ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଟିପ୍ସ। ବର୍ଷା ଦିନେ କଳା ପଡ଼ିଯାଇଥିବା ତ୍ୱଚାର ଯତ୍ନ ନେବେ କିପରି, ସେହି ବିଷୟରେ ଆପଣମାନଙ୍କୁ କିଛି ଟିପ୍ସ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତ୍ୱଚାର ସବୁ ସମସ୍ୟାରେ ଫେସ୍ ପ୍ୟାକ୍ ବହୁତ ସାହାଯ୍ୟ କରିଥାଏ। ସବୁ ପ୍ରକାର ତ୍ୱଚା ପାଇଁ ଭିନ୍ନ ଭିନ୍ନ ଫେସ୍ ପ୍ୟାକ୍ର ଆବଶ୍ୟକତା ରହିଛି। ଆସନ୍ତୁ, ଆଜି କିଛି ଘରୋଇ ଟିପ୍ସ ବିଷୟରେ ଜାଣିବା, ଯାହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କଳା ପଡ଼ିଯାଇଥିବା ତ୍ୱଚାରେ ପୂର୍ବ ଭଳି ଚମକ ଆଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ ଟିପ୍ସଟି ହେଉଛି ଅମୃତଭଣ୍ଡା ଏବଂ ମହୁ ପେଷ୍ଟ। ଗୋଟିଏ କପ୍ ପାଚିଲା ଅମୃତଭଣ୍ଡା ନେଇ ପେଷ୍ଟ ତିଆରି କରନ୍ତୁ। ସେଥିରେ କିଛି ମହୁ ମିଶାଇ ଚେହେରାରେ ହେଉ ବା କଳା ହୋଇଯାଇଥିବା ହାତ ଗୁଡ଼ରେ ଲଗାନ୍ତୁ। 20 ମିନିଟ୍ ପରେ ନଖ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାପରେ ପୁଣି ଥରେ ଥଣ୍ଡା ପାଣିରେ ଚେହେରା ସଫା କରି ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ତ୍ୱଚା ପୂର୍ବ ଅପେକ୍ଷା ଉଜ୍ଜଳ ଦିଶିବ। ଦ୍ୱିତୀୟ ଟିପ୍ସଟି ହେଉଛି ଶୁଖିଲା କମଳା ଚୋପା ଏବଂ ଦହି। କମଳା ଖାଇସାରିବା ପରେ ଚୋପାକୁ ନ ଫୋପାଡ଼ି ତାକୁ ଶୁଖାଇ ଦିଅନ୍ତୁ। ଏହାକୁ ଗୁଣ୍ଡ କରି ସେଥିରେ ଦହି ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ତ୍ୱଚାରେ ଲଗାନ୍ତୁ। 10ରୁ 15 ମିନିଟ୍ ପରେ ତ୍ୱଚାକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ତୃତୀୟ ଟିପ୍ସଟି ହେଉଛି ଆଳୁ। ଗୋଟେ ଆଳୁ ନେଇ ପତଳା ପତଳା କରି କାଟି ଦିଅନ୍ତୁ। ଏହାକୁ ତ୍ୱଚାରେ ଲଗାଇ 15ରୁ 20 ମିନିଟ୍ ଯାଏ ରଖନ୍ତୁ। ଏହାପରେ ସଫା ପାଣିରେ ଧୋଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଚେହେରା ପୂର୍ବ ଭଳି ଚମକି ଉଠିବ। ଚତୁର୍ଥ ଟିପ୍ସଟି ହେଉଛି ବେସନ ଏବଂ ଗୋଲାପ ଜଳ। ବେସନ ଏବଂ ଗୋଲାପ ଜଳ ନେଇ ଏକ ପେଷ୍ଟ ତିଆରି କରନ୍ତୁ। ଆପଣଙ୍କ ତ୍ୱଚା ଯଦି ଶୁଷ୍କ ଅଛି, ତାହେଲେ ସେଥିରେ ଗୋଲାପ ଜଳ ବଦଳରେ ଦହି ନେଇପାରିବେ। ଏହି ପେଷ୍ଟକୁ ତ୍ୱଚା ଏବଂ କଳା ପଡ଼ିଯାଇଥିବା ସ୍ଥାନରେ ଲଗାନ୍ତୁ ଏବଂ 20 ମିନିଟ୍ ପରେ ଧୋଇ ଦିଅନ୍ତୁ। ତାପରେ ଆପଣ ନିଜେ ଏହାର ଫରକ ଅନୁଭବ କରିପାରିବେ। ପଞ୍ଚମ ଟିପ୍ସଟି ହେଉଛି ଚାଉଳ ଚୁନା ଏବଂ କ୍ଷୀର। 3ରୁ 4 ଚାମଚ ଚାଉଳ ଚୁନା ନେଇ ସେଥିରେ କ୍ଷୀର ମିଶାଇ ପେଷ୍ଟ ତିଆରି କରନ୍ତୁ। ଏହାକୁ ମୁହଁରେ ଲଗାଇ 20ରୁ 30 ମିନିଟ୍ ଯାଏ ରଖନ୍ତୁ। ଏହାପରେ ଉଷୁମ ପାଣିରେ ତ୍ୱଚାକୁ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।